ସପନରେ ହୁଏ ଦେଖା, ଭାବନାରେ ହୁଏ ଦେଖା। ସପନରେ ହୁଏ ଦେଖା, ଭାବନାରେ ହୁଏ ଦେଖା। କବିତାରେ ହୁଏ ଦେଖା, କଳ୍ପନାରେ ହୁଏ ଦେଖା। ମନ କାଗଜରେ, ହୃଦୟ କାନ୍ଥରେ, ମନ କାଗଜରେ, ହୃଦୟ କାନ୍ଥରେ ସବୁଠି ତୁମ ନାଁ ଲେଖା। କେମିତି ବଞ୍ଚିବି ଏକା ତୁମ ବିନା, କେମିତି ବଞ୍ଚିବି ଏକା। ଗୋଲାପ ଫୁଲର ଗନ୍ଧରେ, ରଜନୀଗନ୍ଧାର ବାସ୍ନାରେ, ଗୋଲାପ ଫୁଲର ଗନ୍ଧରେ, ରଜନୀଗନ୍ଧାର ବାସ୍ନାରେ, ଶୀତୁଆ କାକର ବିନ୍ଦୁରେ, ଜୋଛନା ରାତିର ଜହ୍ନରେ ସବୁଠି ତୁମରି ଦେଖା। କେମିତି ବଞ୍ଚିବି ଏକା ତୁମ ବିନା, କେମିତି ବଞ୍ଚିବି ଏକା। ବରଷାର ପ୍ରତିବିନ୍ଦୁରେ, ଇନ୍ଦ୍ରଧନୁ ପ୍ରତି ରଙ୍ଗରେ, ବରଷାର ପ୍ରତିବିନ୍ଦୁରେ, ଇନ୍ଦ୍ରଧନୁ ପ୍ରତି ରଙ୍ଗରେ, ସଙ୍ଗୀତର ପ୍ରତି ରାଗରେ, ଲୁହ ଭରା ପ୍ରତି ସ୍ୱପ୍ନରେ, ସଙ୍ଗୀତର ପ୍ରତି ରାଗରେ, ଲୁହ ଭରା ପ୍ରତି ସ୍ୱପ୍ନରେ ସବୁଠି ତୁମରି ଦେଖା। କେମିତି ବଞ୍ଚିବି ଏକା ତୁମ ବିନା, କେମିତି ବଞ୍ଚିବି ଏକା।